ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ବଡ଼ ଖବର। ବନ ବିଭାଗର ୱାଇଲ୍ଡ ଲାଇଫ୍ ଭିଜିଲାନ୍ସ ୱିଙ୍ଗ ପକ୍ଷରୁ ମାଧପୁର ରେଞ୍ଜରୁ କଲରା ପତରିଆ ବାଘ ଛାଲ ଜବତ ଘଟଣାରେ ଆଉ 2 ଜଣ ଶିକାରୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ମାଧପୁର ଗ୍ରାମର ପିସି କେଶନ କହଁର ଏବଂ ବାରିଙ୍ଗ ଗ୍ରାମର ପ୍ରେମ କୁମାର ଦୀପ। ସେମାନଙ୍କ ପାଖରୁ ଛୁରୀ ଓ ଟାଙ୍ଗିଆ ଜବତ କରାଯାଇଥିବା ଜଣାପଡ଼ିଛି। ଗତକାଲି ପଦଲା ଗ୍ରାମର ଜୟନାୟକ ଗିରଫ ହୋଇଥିଲେ ଓ ତାଙ୍କ ପାଖରୁ ବାଘ ଛାଲ ଜବତ ହୋଇଥିଲା। ତିନି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ ହୋଇଥିବା ବେଳେ ଅଧିକ ତଦନ୍ତ ପାଇଁ ବନ ବିଭାଗ ରିମାଣ୍ଡ ଆବେଦନ କରିଥିବା ଜଣାପଡ଼ିଛି। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, ଏନ୍ଟିଭି କାଲି ଓଡ଼ିଆ। ଗତକାଲି ଆମର ଏସ୍ ଟି ମାନେ ଆମର ଜଏଣ୍ଟ ଟାସ୍କ ଫୋର୍ସ ଆସିଥିଲେ କଟକରୁ, ଆଉ ସେ ଇନଫର୍ମେସନ୍ ଦେଇଥିଲେ ଆମର ଦିଗାଲାବୁଙ୍କୁ ଯେ ନା, ଏମିତି ଗୋଟେ ରେଡ୍ ହେବାର ଅଛି। ତ ଆସିକି ମିଶିକି ମିଳିତ ଭାବରେ ଆମ ରେଞ୍ଜ ଅଫିସର ମାଧପୁର ଷ୍ଟାଫ୍ ଏବଂ ସେ ଯେଉଁ ଆସିଥିଲେ କଟକରୁ ଜେଟିଏଫ୍ ଷ୍ଟାଫ୍ ମିଶିକି ମାନେ ରେଡ୍ କରିଥିଲେ, ଯାହାଫଳରେ ଆମର ତିନି ଜଣ ଆକ୍ୟୁଜ୍ଡ ଧରା ପଡ଼ିଥିଲେ, ଯେଉଁଟାକି ଆମର କଲରାପତରିଆ ବାଘ ଚମଡ଼ା ଚାଲାଣ କରୁଥିବା ବେଳେ ତ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲେ ଏବଂ ଯାହାଫଳରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।